ଫିକା ପଡ଼ିଗଲା ଭଳି ଲାଗୁଛି। କାରଣ କରୋନା କଟକଣା ରହିଛି, ପିଲାମାନଙ୍କୁ ଅଳ୍ପ ସଂଖ୍ୟକ ଆସିବା ପାଇଁ କୁହାଯାଇଛି। ଇଏ ରହିଛି ନୀଳକଣ୍ଠନଗର ଶିଶୁ ମନ୍ଦିର ଦୃଶ୍ୟ। ହୋମଯଜ୍ଞ ଆରମ୍ଭ ହୋଇସାରିଛି, ପୂଜାରୀତି ଚାଲିଛି, ମା' ବି ବସିଛନ୍ତି, ମାଙ୍କୁ ଆରାଧନା କରାଯାଉଛି ଏବଂ ସକାଳୁ ସକାଳୁ ଏଭଳି ପୂଜାର୍ଚ୍ଚନା ଆରମ୍ଭ ହୋଇଛି। କମ୍ ସଂଖ୍ୟକ ପିଲା ମଧ୍ୟ ଆସୁଛନ୍ତି। ଆମେ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେତେବେଳେ ଆଜି ସକାଳୁ ଆସୁଛନ୍ତି ସେମାନେ କେତେ ପ୍ରିପେୟାର ହୋଇଛ ଆଜି ସକାଳୁ ଆଜି ସରସ୍ୱତୀ ଦୁଇ ବର୍ଷ ପରେ ଦୀର୍ଘ ଦୁଇ ବର୍ଷ ପରେ ଆମର ଏଠାରେ ସରସ୍ୱତୀ ପୂଜା ପାଳିତ ହେଉଛି। ଏଥିଲାଗି ଆମକୁ ବହୁତ ଖୁସି ଲାଗୁଛି, ସମସ୍ତେ ଏକାଠି ଆମେ ମିଶିପାରୁଛୁ। ଏହା ବହୁତ ଧୁମଧାମରେ ମଧ୍ୟ ପାଳନ ହେଉଛି। ଦୀର୍ଘ ଦୁଇ ବର୍ଷ ହେଲା ଆମେ ପାଳନ କରୁନଥିଲୁ, ଯେହେତୁ ଦୁଇ ବର୍ଷ ପରେ ସରସ୍ୱତୀ ପୂଜା ଏତେ ନିରାଡମ୍ବର ଭାବେ ପାଳିତ ହେଉଛି, ସେହେତୁ ବହୁତ ଖୁସି ଲାଗୁଛି। ଏଥର କିନ୍ତୁ କୋଭିଡ କଟକଣା ଭିତରେ ସରସ୍ୱତୀ ପୂଜା ପାଳିତ ହେଉଛି। ସରକାର ନିର୍ଦ୍ଦେଶ କ୍ରମେ ବହୁତ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଡକାଯାଇଛି, ଆଉ ଶିକ୍ଷକ ବି କମ୍ ସଂଖ୍ୟକ ଅଛନ୍ତି। ଏ କୋଭିଡ କଟକଣା ଭିତରେ ଆମେ ସବୁ ନିୟମ ଦୃଷ୍ଟିରୁ ପାଳନ କରୁଛୁ, ତଥାପି ଆମେ ଯେହେତୁ ମାଆଙ୍କର ପବିତ୍ର ଦିନ ଆଜି ବିଦ୍ୟାରମ୍ଭ ସଂସ୍କାର ଏବେ ତ ହୋମଯଜ୍ଞ ଚାଲିଛି, ବହୁତ ନୂଆ ଛାତ୍ରଛାତ୍ରୀ ଆସିଛନ୍ତି ଯେଉଁମାନେ ଖଡ଼ିଛୁ ଏବେ, କାରଣ ଆଗକୁ ବିଦ୍ୟାରମ୍ଭ ସଂସ୍କାର କୁହାଯାଏ, ଆଜି ବିଦ୍ୟାରମ୍ଭ ହେବ, ତେଣୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହୋଇଛି। ପୁଷ୍ପାଞ୍ଜଳି ବର୍ତ୍ତମାନ ପୂଜା ଚାଲିଛି, ତାପରେ ପୁଷ୍ପାଞ୍ଜଳି ହେବ, ପୁଷ୍ପାଞ୍ଜଳି ପରେ ଠାକୁରଙ୍କୁ ଭୋଗ କରାଯିବ।